ଆଜିର ଦିନଟା ଆମ ପାଇଁ ଟିକେ ଦୁଃଖମୟ କାହିଁକି ନା ମଙ୍ଗଳା ମାଙ୍କୁ ଆମେ ଗୋଟେ ମାସ ଧରି ଘରେ ରଖିକି ପୂଜା କରୁଥିଲୁ, କିନ୍ତୁ ଆଜି ବିସର୍ଜନ କରିବାର ସମୟ। ଯେହେତୁ ଟିକେ ଡେରିରେ ପହଞ୍ଚିଥିଲି ମାଙ୍କୁ ମୁଁ କ୍ଷମା ପ୍ରାର୍ଥନା କଲେ କିଏ ଜାଣିଥିଲା ମତେ ଏମିତି ତାନା ଶୁଣିବାକୁ ପଡିବ ବୋଲି। ଆଳତି ନେଇ ସାରି ଭୋଗ ପାଇଲା ବେଳେ ଦେଖିଲି ମହାରାଣୀ ବସିକି ଏଠି ବିଗ ବସ୍ ଦେଖୁଛନ୍ତି। ଇଚ୍ଛା ତ ହଉଥିଲା ମୁହଁ ଦେଖି ଗୋଟେ ପଥର ମାରି। ଏବେ ଫାଇନାଲି ସମୟ ଆସି ଯାଇଥିଲା ମାଙ୍କୁ ବିଦାୟ ଦେବାର। ଗୋଟେ ମାସ ପର୍ଯ୍ୟନ୍ତ ପୂଜା କରି କରି ଆଟାଚମେଣ୍ଟ ହେଇଗଲା ପରେ ଆଜି ବିସର୍ଜନ କରିବାକୁ ବହୁତ କଷ୍ଟ ଲାଗୁଛି। ତଥାପି କଣ କରିପାରିବା, ବିସର୍ଜନ ତ କରିବାକୁ ପଡିବ। ମାଙ୍କୁ ନେଇ ଆମେ ଗୋଟେ ପୋଖରୀ ପାଖକୁ ଚାଲି ଆସିଲୁ। ସେଇଠି ପ୍ରଥମେ ମାଙ୍କୁ ବନ୍ଦାପନା କରିଥିଲୁ ଆଉ ତାପରେ ପୋଖରୀରେ 3ଟା ବୁଡ ଲଗେଇ। ସେଇଠି ଜଣେ ମଉସା ଥିଲେ, ସେ କହିଲେ କି ଝିଅ ସେ ବିଲ ଆଡକୁ ଫୋପାଡ଼ି କହିବାର ୱେ ଦେଖୁଥାନ୍ତୁ, ଫୋପାଡ଼ି ମାନେ କେତେ ସ୍ନେହରେ ଆମେ ପୂଜା କରିବୁ ବୋଲି ମାଙ୍କୁ ଘରକୁ ଆଣିଲୁ, ପୂଜା କଲୁ, ମାସେ ଘରେ ରଖିଲୁ, ତାପରେ କହୁଛନ୍ତି ଫୋପାଡ଼ି। ସେଇ ଜାଗା ଯୋଉ ଭଳିଆ ହେଇଥିଲା ମୂର୍ତ୍ତି ପକେଇବାକୁ ଜମା ବି ଇଚ୍ଛା ହଉନଥିଲା। ତଥାପି ଆମେ ଟିକେ ନଇ ଯାଇକି ମାଙ୍କ ମୂର୍ତ୍ତିକୁ ପାଣିରେ ଛାଡି ଦେଇଛୁ। ଯୋଉ ଲୋକମାନେ ମୂର୍ତ୍ତି ଗୁଡାକୁ ଏମିତି ଅଳିଆ ଭଳିଆ ଫୋପାଡ଼ି ଦଉଛନ୍ତି, ସମୟ ଖରାପ ଆସିଲେ ସେଇ ଲୋକ ହିଁ ଭଗବାନ ଭଗବାନ ମତେ ରକ୍ଷା କର ହେବେ।